ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଗୋଟେ କଥା ଜାଣିଛନ୍ତି? ଆମେ ବିଭିନ୍ନ କାର୍ଯ୍ୟରେ ମହାପ୍ରସାଦ ଘରକୁ ଆଣିଥାଉ, ଯେମିତି ଘର ପ୍ରତିଷ୍ଠା, ଶୁଦ୍ଧ ଘର କାମ, ତାପରେ ବିଭିନ୍ନ କାର୍ଯ୍ୟରେ ଆଣିଥାଉ। କିନ୍ତୁ ଆମେ ଗୋଟେ ଭୁଲ କରୁଛେ। ସେ ଭୁଲଟା କ'ଣ ଆମେ ଜାଣିଛେ? ସେ ଭୁଲଟା ହେଉଛି, ମହାପ୍ରସାଦ ଆସି ଉପଯୁକ୍ତ କାମରେ ଲାଗିଲା। ମହାପ୍ରସାଦ କୋଡ଼ୁଆ ଆମେ ସଫା କରୁଛେ। ଯେଉଁ ଅନ୍ନ କୋଡ଼ୁଆଟା ଅଛି, ସେ ଅନ୍ନ କୋଡ଼ୁଆରୁ ଅନ୍ନ ଆମେ କାଢ଼ିକି ତାକୁ ଶୁଖାଇ ଦେଉଛେ। ସେ ଅନ୍ନଟା ଶୁଖାଇବାଟା ଆମ ପାଇଁ କେତେ ଭୁଲ ଜାଣିଛନ୍ତି? କାହିଁକି ନା ଘରେ କେବେ ମହାପ୍ରସାଦ ଶୁଖାଯାଏନି କେବେ ନିର୍ମାଲ୍ୟ। ଘରେ ତାକୁ ମହାପ୍ରସାଦ ଶୁଖିଲେ ସେଟା ନିର୍ମାଲ୍ୟ ହେଇଯାଏ। ସେଟା ଘରେ କେବେ ତିଆରି ହୁଏନି। କେବଳ ନିୟମ ଅଛି, ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁ ସେବାୟତଙ୍କୁ ହିଁ କରିବା ପାଇଁକି ଏଇଟା କହିଛନ୍ତି। ଆର ସ୍ୱତନ୍ତ୍ର ନିୟମ ଅଛି। ଏଇଟା ଘରେ କରାଯାଏନି। ଯିଏ ଘରେ କରେ, ତାର ପିଢ଼ି ପରେ ପିଢ଼ି ଶୁଖି ଶୁଖି ଯାଏ। ଏଇଟା ସେବାୟତ ନିଜେ ପୁରୀ ମନ୍ଦିରରେ ତାଙ୍କର ରୋଷଘର ପାଖରେ ସେ ନିଜେ ତାଙ୍କ ସେବାୟତ ଏ ଅନ୍ନକୁ ଶୁଖାଇଥାନ୍ତି। ଶୁଖାଇ ସାରିଲେ ସେଇଟା ନିର୍ମାଲ୍ୟ କରି ନିର୍ମାଲ୍ୟ ତାଙ୍କର ବଡ଼ ଦାଣ୍ଡରେ ବିକ୍ରି କରନ୍ତି। କିନ୍ତୁ ଯଦି ଆପଣ ଏହି କାମଟି କରୁଛନ୍ତି, ତାହେଲେ ସାବଧାନ। ଏମିତି ଭୁଲ କରନ୍ତୁ ନାହିଁ। ମହାପ୍ରଭୁ କେବେ କ୍ଷମା ଦେବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ହେ ମହାପ୍ରଭୁ, ତୁମ ମାୟା ବଡ଼ ବିଚିତ୍ର।